বিপদ পরে বিপদ আসুয়াছি বাড়ি লক্ষ্মী ছড়া ହେଲେ ଆମେ ଦୁଇ ଭାଇ ମାତା ସୀତାଙ୍କ ଯୋଗୁ ତାଙ୍କରି ଅଭିଶାପରେ ଧ୍ୱଂସ ହବ ଏ ରଘୁକୁଳ ବଂଶ। ଆଉ ଆଉ ସତେ କଣ ପାଇବା ପୁତ୍ର ଚିତ୍ରାଙ୍ଗଦା ମୁକ୍ତ ହବା ତୀବ୍ର ଅଭିଶାପରୁ କୁହନ୍ତୁ କୁହନ୍ତୁ ଅଗ୍ରଜ ମୁକ୍ତ ହବା ତୀବ୍ର ଅଭିଶାପରୁ। ହରି ଦାଇବାସିନା पुणी पुत्र पुणी पुत्र धैर्य धर रे लक्ष्मण धैर्य धर लोभ होई जाऊ पछरे रघुकुल वंश ध्वंस होई जाऊ।